ଡିଫରେନ୍ସ ଯଦି ଆପଣମାନେ ଓଲ୍ଡ କଏନ୍ କିମ୍ବା ଓଲ୍ଡ ମୁଦ୍ରା ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରି କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ମୁଦ୍ରାକୁ ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରିପାରିବେ, ତା ସହିତ ଆପଣଙ୍କ ପାଇଁ ଯେଉଁ ମୁଦ୍ରାଟି ଅଛି ତା'ର ସଠିକ୍ ମୂଲ୍ୟ କେତେ ଆପଣମାନେ ଜାଣିବେ କିଭଳି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅନ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ ସର୍ବପ୍ରଥମେ ଜାଣିବୁ କେଉଁ ମୁଦ୍ରାର କେଉଁ ପ୍ରାଇସ୍ କେତେ। ଫ୍ରେଣ୍ଡସ୍, ଏହି ମୁଦ୍ରା ସବୁ ଚାହିଁଲେ ଆପଣମାନେ ଅନଲାଇନ୍ କିମ୍ବା ଇବେ କିମ୍ବା smartcoin.com ଆପଣମାନେ ଚାହିଁଲେ ଏହି ମୁଦ୍ରାଗୁଡ଼ିକୁ ସେଲ୍ କରିପାରିବେ। ଆସନ୍ତୁ ସେ ମୁଦ୍ରାର ପ୍ରାଇସ୍ କେତେ କମ୍ପ୍ଲିଟ୍ ଭାବେ ଜାଣିବା। ସେଭଳି ଯଦି ଆପଣଙ୍କ ପାଖରେ 1956 ମସିହାର ଏଭଳିଆ କିଛି କଏନ୍ ଥାଏ ଯାହାକି ଏହି କଏନ୍କୁ ଆପଣମାନେ ଚାହିଁଲେ 2400 ଟଙ୍କାରେ ସେଲ୍ କରିପାରିବେ। ସେକେଣ୍ଡରେ ଆସୁଛି ଯଦି ଆପଣଙ୍କ ପାଖରେ ଏଭଳିଆ 25 ପଇସା 1986 ମସିହାର କଏନ୍ ଅଛି ଯାହାକି ଚାହିଁଲେ ଆପଣମାନେ 7000 ଟଙ୍କାରେ ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରିପାରିବେ। ତାପରେ ଆସୁଛି 50 ପଇସା 1985 ମସିହାର ଯଦି ଏଭଳିଆ କିଛି କଏନ୍ ଥାଏ ଯାହାକି ଆପଣମାନେ ଚାହିଁଲେ 3600 ଟଙ୍କାରେ ସେଲ୍ କରିପାରିବେ। ତାପରେ ଆସୁଛି ଯଦି 50 ପଇସାର ଏଭଳିଆ କିଛି 2011 ମସିହାର କଏନ୍ ଥାଏ ଯାହାକି ଆପଣମାନେ 4000 ଟଙ୍କାରେ ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏଭଳିଆ କିଛି କଏନ୍ ଥାଏ 1991 ମସିହାର ଯାହାକି ପାଖାପାଖି 6000 ଟଙ୍କାରେ ଆପଣମାନେ ସେଲ୍ କରିପାରିବେ। ତାପରେ ଆସୁ ଯଦି ଆପଣଙ୍କ ପାଖରେ ସୂର୍ଯ୍ୟ କଏନ୍ ଏଭଳିଆ କିଛି ଥାଏ ଯାହାକି ପାଖାପାଖି 3400 ଟଙ୍କାରେ ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରିପାରିବେ। ସେକେଣ୍ଡ ଆସୁଛି ଯଦି ଆପଣଙ୍କ ପାଖରେ ଏଭଳିଆ କିଛି ବାବାଙ୍କର କଏନ୍ ଥାଏ 1995 ମସିହାର ଯାହାକି 8000 ଟଙ୍କାରେ ଆପଣମାନେ ଅନଲାଇନ୍ କିମ୍ବା ebay.com ସେଲ୍ କରିପାରିବେ। ତାପରେ ଆସୁଛି 1 ରୁପିସ୍ ଇଣ୍ଡିଆନ୍ କଏନ୍ 1905 ମସିହାର ଯଦି ଏଭଳିଆ କିଛି କଏନ୍ ଥାଏ ଯାହାର ମୂଲ୍ୟ 5000 ଟଙ୍କାରେ ଆପଣମାନେ ସେଲ୍ କରିପାରିବେ। ତାପରେ ଆସୁ ଯଦି 5 ଟଙ୍କାର ରୁପିସ୍ କିମ୍ବା 5 ରୁପିସ୍ କଏନ୍ ଅଛି 2001 ମସିହାର ପାଖାପାଖି 1500 ଟଙ୍କାରେ ଆପଣମାନେ ସେଲ୍ କରିପାରିବେ। ତାପରେ ଆସୁ ଯଦି ଏଭଳିଆ କିଛି କଏନ୍ ଥାଏ 2000 ମସିହାର 1 ରୁପିସ୍ କଏନ୍ ଯାହାକି 3500 ଟଙ୍କାରେ ଅନଲାଇନ୍ ମାଧ୍ୟମ ଦ୍ୱାରା ସେଲ୍ କରିପାରିବେ। ତା ସହିତ ବି ବହୁତ ସାରା ଦର୍ଶକମାନେ କମେଣ୍ଟ କରିଥିଲେ, ଭାଇ ଓଲ୍ଡ କଏନ୍ର ପ୍ରାଇସ୍ ଆମେ ସଠିକ୍ ଭାବେ ଜାଣିବୁ କିଭଳି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି google.com ଓଲ୍ଡ କଏନ୍ ସର୍ଚ୍ଚ କରି ସଠିକ୍ ୱେବସାଇଟ୍କୁ ଯାଇକି ଯଦି ପ୍ରାଇସ୍ ଦେଖିପାରନ୍ତି ତାହେଲେ ଆପଣମାନେ ବି ସଠିକ୍ ପ୍ରାଇସ୍ ଜାଣିପାରିବେ। ତା ସହିତ ବି ବହୁତ ସାରା ଦର୍ଶକମାନେ ଏହା କମେଣ୍ଟ କରିଥିଲେ, ଭାଇ ଏହି କଏନ୍ଗୁଡ଼ିକୁ ଆମେ ଅନଲାଇନ୍ ମାଧ୍ୟମ ଦ୍ୱାରା କିଭଳି ସେଲ୍ କରିପାରିବା। ଫ୍ରେଣ୍ଡସ୍, କହି ରଖୁଛି ଇବେ କିମ୍ବା oldcoinsale.com ନାମକ ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି ଯାହାକି ଆପଣମାନେ ସେ ୱେବସାଇଟ୍ରେ ସେଲ୍ କରିପାରିବେ। ସେଲ୍ କରିବାର ପ୍ରକ୍ରିୟା ହେଉଛି ଆପଣ ପ୍ରଥମେ ଯେଉଁ କଏନ୍ଟିକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି ସଠିକ୍ ପ୍ରାଇସ୍ ଫିକ୍ସ ହେଲା, ସେ ପ୍ରାଇସ୍ର 50% ଆପଣ ଆଡ଼ଭାନ୍ସ ନେବେ, ତାପରେ ସେ କଏନ୍ ତାଙ୍କୁ କୁରିୟର୍ କରିବେ କିମ୍ବା କ୍ୟାସ୍ ଅନ୍ ଡେଲିଭରି କରିବେ, ତାପରେ ହିଁ ଆପଣଙ୍କୁ ପଇସାଟି ମିଳିଯିବ। ଯାଇକି ଏଠି ଫ୍ରଡ୍ ହେବାର ଚାନ୍ସ ନାହିଁ, ଆପଣ ଯେକୌଣସି କୁରିୟର୍ ଥ୍ରୁରୁ ହିଁ କ୍ୟାସ୍ ଅନ୍ ଡେଲିଭରି ଦେଉଛନ୍ତି, ସେଠି ଡେଲିଭରି ହୋଇସାରିଲା ପରେ ହିଁ ଆପଣଙ୍କ ପେମେଣ୍ଟ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ, ଯାହାକି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ସଠିକ୍ ବାୟର୍ ଆପଣଙ୍କୁ ଖୋଜିବାକୁ ହେବ, ଖୋଜିବା ପାଇଁ ହେଲେ ଆମ ଭିଡ଼ିଓ ଡେସ୍କ୍ରିପ୍ସନ୍ କିମ୍ବା ଆମ ୱେବସାଇଟ୍ରେ ବି ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ, ନଚେତ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କିଭଳି ବିକିବେ କିମ୍ବା ଆର ବିକିବା ପ୍ରକ୍ରିୟା କେମିତି, ଆପଣ ପରଫେକ୍ଟ କିଭଳି ଅନଲାଇନ୍ରେ ସେଲ୍ କରିବା ପାଇଁ ଚାହୁଁଛନ୍ତି କମେଣ୍ଟ କଲେ ପରବର୍ତ୍ତୀ ଭିଡ଼ିଓ ଆପଣମାନେ ପାଇପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।